ନମସ୍କାର ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ମୁଁ ରାସନ କାର୍ଡ଼ ଇ କେୱାଇସିକୁ ନେଇ ଏକ ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁମାନେ ରାସନ କାର୍ଡ଼ ହୋଲ୍ଡର ବା ଯେଉଁମାନେ ରାସନ କାର୍ଡ଼ ହିତାଧିକାରୀ, ସେମାନେ ଇ କେୱାଇସି କରିବେ ବୋଲି ମୁଁ କହିଥିଲି। ଆଉ ଯେଉଁମାନେ ବି ଓଡ଼ିଶା ବାହାରେ ଅଛନ୍ତି, ସେମାନେ ଓଡ଼ିଶା ଆସି ଇ କେୱାଇସି କରିବେ, ନହେଲେ ରାସନ କାର୍ଡ଼ରେ ତାଙ୍କ ନାମ କଟିଯିବ। ତେବେ ଫ୍ରେଣ୍ଡସ୍, ଏବେ ସବୁ ପ୍ରକାର ନିୟମ ଏବଂ ସବୁ ପ୍ରକାର ଗାଇଡ଼ଲାଇନ୍ ଚେଞ୍ଜ ହୋଇଯାଇଛି। ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ଖାସ କରି ଇ କେୱାଇସି କରିବା ପାଇଁ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସନ୍ତୁ ନାହିଁ। ଆପଣମାନେ କ'ଣ କରିବେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଜଣାଇବି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଅଗଷ୍ଟ 22ରୁ ସେପ୍ଟେମ୍ବର 25 ଯାଏଁ ଆପଣଙ୍କ ଇ କେୱାଇସି କରିବାକୁ ପଡ଼ିବ। କିନ୍ତୁ ସେ ସମୟ ସୀମା ଚେଞ୍ଜ ହୋଇଯାଇଛି। କ'ଣ ରହିଛି ନୂଆ ଅପଡ଼େଟ୍, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିବେନି, ନହେଲେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ ନାହିଁ। ଭିଡ଼ିଓ ପୁରା ଦେଖିଲେ ଆପଣମାନେ ଜାଣିପାରିବେ କି ଆପଣମାନେ ଇ କେୱାଇସି କିପରି କରିବେ ଏବଂ ଆପଣମାନେ ବାହାରେ ଥିଲେ ଇ କେୱାଇସି ନ କରିପାରିଲେ ଆପଣଙ୍କର ରାସନ କାର୍ଡ଼ କଟିବ ନାହିଁ। କ'ଣ କରିବେ, କିପରି କରିବେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ ଟିକେ ୟୁଜଫୁଲ୍ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ସରକାରଙ୍କ ତରଫରୁ କିଛି ବି ଅପଡ଼େଟ୍ ଆସିଲେ ଆପଣ ସର୍ବପ୍ରଥମେ ଜାଣିପାରିବେ। ଏବଂ ଏହି ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାକି ସମସ୍ତ ଓଡ଼ିଶା ବାହାରେ ରହୁଥିବା ବନ୍ଧୁମାନଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିବ ଏବଂ ସେମାନେ ମଧ୍ୟ ଇ କେୱାଇସି ବିଷୟରେ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଇ କେୱାଇସି କିପରି କରିବେ, ଚାଲନ୍ତୁ ଜାଣିବା। ବର୍ତ୍ତମାନ ରାସନ କାର୍ଡ଼କୁ ନେଇ ଇ କେୱାଇସି ଆରମ୍ଭ ହୋଇସାରିଛି। ଯେଉଁମାନେ ଅଯୋଗ୍ୟ ବା ଭୂତ ବା ମୂଷା ହିତାଧିକାରୀ ଅଛନ୍ତି, ଇ କେୱାଇସି କରି ସେମାନଙ୍କ ନାଁ କାଟି ଦିଆଯିବ ଏବଂ ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ରାସନ କାର୍ଡ଼ ଦିଆଯିବ। ଆପଣମାନେ ଇ କେୱାଇସିକୁ ନେଇ ଯେଉଁ ଭିଡ଼ିଓ ଦେଖିଥିଲେ, ଅଗଷ୍ଟ 22ରୁ ସେପ୍ଟେମ୍ବର 25 ଯାଏଁ ଇ କେୱାଇସି ସମସ୍ତଙ୍କୁ କରିବାକୁ ପଡ଼ିବ। ଯଦି ଇ କେୱାଇସି ନ କରିବେ, ତାହେଲେ ଆପଣଙ୍କର ରାସନ କାର୍ଡ଼ କଟିଯିବ। ଏହି ଅପଡ଼େଟଟି ଆସିଥିଲା ସରକାରଙ୍କ ତରଫରୁ। ଫ୍ରେଣ୍ଡସ୍, ଏବେ ସେ ସମୟ ସୀମା ବା ସେ ଗାଇଡ଼ଲାଇନ୍ ସରକାରଙ୍କ ତରଫରୁ ଚେଞ୍ଜ କରିଦିଆଯାଇଛି। ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନେ ଡିଲର ପାଖକୁ ଯାଇ ଇ କେୱାଇସି କରିନେବେ ଏବଂ ଯେଉଁ ବୃଦ୍ଧାମାନେ ଅଛନ୍ତି, ଡିଲର ପାଖକୁ ଯାଇପାରୁନାହାନ୍ତି, ଡିଲର ମଧ୍ୟ ଗ୍ରାମରେ ଯାଇ ଇ କେୱାଇସି କରାଇ ନେବେ, ଯାହା ଆମକୁ ସୂଚନା ମିଳିଛି। ଏବଂ ଯେଉଁ ଭାଇମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନେ ଇ କେୱାଇସି କରିବା ପାଇଁ ଖାସ କରି ଆସନ୍ତୁ ନାହିଁ। ଆମର ପ୍ରିୟ ନେତା ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି, ଇ କେୱାଇସି କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା କରାଯାଇ ନାହିଁ। ସରକାର କିଛି ଟାର୍ଗେଟ କରିଛନ୍ତି କି ଏକ ମାସ ମଧ୍ୟରେ ଆମେ କେତେ ଇ କେୱାଇସି କରିବୁ। ତାର ଅର୍ଥ ନୁହେଁ କି ଇ କେୱାଇସି ନ କଲେ ରାସନ କାର୍ଡ଼ କଟିଯିବ। ଆପଣମାନଙ୍କୁ ଯେବେ ବି ଓଡ଼ିଶା ଆସିବାର ଅଛି ବା ଯେକୌଣସି ପର୍ବପର୍ବାଣୀରେ ଆପଣ ଓଡ଼ିଶାକୁ ଆସିବେ, ତେବେ ଆପଣ ଡିଲର ପାଖକୁ ଯାଇ ଇ କେୱାଇସି କରାଇ ପାରିବେ। ବର୍ତ୍ତମାନ ଇ କେୱାଇସି ନ କଲେ ବି ଆପଣଙ୍କର ରାସନ କାର୍ଡ଼ କଟିବ ନାହିଁ। ସେଥିପାଇଁ ଜମା ଟେନସନ୍ ନିଅନ୍ତୁ ନାହିଁ। ଏବଂ ଆପଣଙ୍କୁ ରାସନ କାର୍ଡ଼ ବିଷୟରେ ଆଉ କିଛି ଅଧିକ ବିବରଣୀ ଜାଣିବା ପାଇଁ ଆପଣ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜାଣିପାରିବେ ଏବଂ ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ମୋର ଆପଣଙ୍କ ପାଖରେ ଏତିକି ଅନୁରୋଧ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଟିକେ ଇନଫର୍ମେଟିଭ୍ ଲାଗୁଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।